ଦେଖନ୍ତୁ ଫ୍ରେଣ୍ଡସ୍ ବର୍ତ୍ତମାନ ସୁଭଦ୍ରା ଯୋଜନାଟି ଲାଇଭ୍ ହେଇସାରିଛି। ଯେଉଁମାନେ ମଧ୍ୟ ଆପ୍ଲାଏ କରିବାକୁ ଚାହୁଁଛନ୍ତି ତ ଫ୍ରେଣ୍ଡସ୍ ଅନଲାଇନ୍ ଆପ୍ଲାଏ ପାଇଁ ଆରମ୍ଭ ହୋଇସାରିଛି। ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ ମୁଁ ପ୍ରଥମେ ଆପଣମାନଙ୍କୁ ଦେଖାଇ ଦେଉଛି ଯେ ଆଜି ହେଉଛି ଦେଖନ୍ତୁ ଫ୍ରେଣ୍ଡସ୍ ଆପଣମାନଙ୍କ 1 ଏପ୍ରିଲ 2026 ଟାଇମ୍ ହେଉଛି 3:13 ଦେଖନ୍ତୁ ଫ୍ରେଣ୍ଡସ୍ ଏଠାରେ ପ୍ରଥମେ ମୁଁ ଆପଣଙ୍କ ଆଧାର ନମ୍ବର ଦେଇ ଚେକ୍ କରି ଦେଉଛି। ଆଧାର ନମ୍ବର ଦେଇ ସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ ଆମେ ଯେଉଁ ସବମିଟ୍ ଉପରେ କ୍ଲିକ୍ କରିଦେବା। ସବମିଟ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଆପଣମାନଙ୍କୁ ଦେଖିପାରିଥିବେ କି ସୁଭଦ୍ରା ଯୋଜନା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଏଠାରେ ମୁଁ ଟିକ୍ କରି ଆଗକୁ ପ୍ରୋସିଡ୍ ଟୁ ଭେରିଫାଏ KYC ଉପରେ କ୍ଲିକ୍ କରିଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍ ବର୍ତ୍ତମାନ ସୁଭଦ୍ରା ଯୋଜନା ପୋର୍ଟାଲଟି ଲାଇଭ୍ ହୋଇସାରିଛି। ଯେଉଁମାନେ ମଧ୍ୟ ସୁଭଦ୍ରା ଯୋଜନାକୁ ଅପେକ୍ଷା କରିଥିଲେ କି ସେମାନେ ଆପ୍ଲାଏ କରିବେ ନୂତନ ଭାବେ ତ ଦେଖନ୍ତୁ ଫ୍ରେଣ୍ଡସ୍ ବର୍ତ୍ତମାନ ସୁଭଦ୍ରା ଯୋଜନା ୱେବସାଇଟ୍ଟି ଲାଇଭ୍ ହୋଇସାରିଛି। ଆପଣମାନେ CSC ସେଣ୍ଟର କିମ୍ବା ମୋ ସେବା କେନ୍ଦ୍ରକୁ ଯାଇ ଆପଣମାନେ ଆଜି ହିଁ ଆପ୍ଲାଏ କରିଦିଅନ୍ତୁ, କାରଣ ଆପଣମାନଙ୍କୁ ଏହା ଆରମ୍ଭ ହୋଇସାରିଛି। ଯେଉଁମାନେ ବି ଆଗରୁ 21 ବର୍ଷ ହୋଇଥିଲା ଏବଂ ରହିଯାଇଥିଲେ କିମ୍ବା ଯେଉଁମାନଙ୍କ ଏପ୍ରିଲ 1 ସୁଦ୍ଧା 21 ଚାଲିଛି ସେମାନେ ଆଜି ହିଁ ଯାଇ ଆପ୍ଲାଏ କରିଦିଅନ୍ତୁ। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍ ଅନେକ ଲୋକଙ୍କ କମେଣ୍ଟସ୍ ଥିଲା କି ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାର ଯେଉଁ ନୂଆ ଫର୍ମଟି ପାଇନାହାନ୍ତି ସେମାନେ କେମିତି ପାଇବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ ସୁଭଦ୍ରା ଯୋଜନାର ନୂଆ ଫର୍ମଟି ଆମେ ଆମ ଡିସ୍କ୍ରିପ୍ସନରେ ଦେଇଦେଇଛୁ କିମ୍ବା ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଯେ ଚେକ୍ କରିପାରିବେ କି PDFଟି ମିଳିଯିବ। ତ କେମିତି ସେ ଫର୍ମଟି ରହୁଛି ଫ୍ରେଣ୍ଡସ୍ ଆସନ୍ତୁ ଆମେ ଆପଣମାନଙ୍କୁ ଦେଖାଇ ଦେବୁ। ଦେଖନ୍ତୁ ଫ୍ରେଣ୍ଡସ୍ ଏହା ହେଉଛି ସୁଭଦ୍ରା ଯୋଜନାର ତାର ଅଫିସିଆଲ ଫର୍ମଟି ଆପଣମାନଙ୍କୁ ଯେମିତି ଶୋ କରିବ। ଆମେ ପୂର୍ବ ଭିଡ଼ିଓରେ ମଧ୍ୟ ଆପଣମାନଙ୍କୁ ଦେଖାଇ ଦେଇଥିଲୁ। ଦେଖନ୍ତୁ ଏହା ହେଉଛି ସୁଭଦ୍ରା ଯୋଜନାର ତାର ନୂଆ ଫର୍ମ 2026 ବର୍ଷ ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡସ୍ ଆଗରୁ ଯେମିତି ଥିଲା ସେମିତି ଆପଣଙ୍କୁ ଏହି ଫର୍ମରେ ସବୁ ଦେଖିବାକୁ ପାଇବେ। ଆପଣ ଯେମିତି ପ୍ରଥମେ ଠାରେ ଆପଣଙ୍କ ଆଧାର ଅନୁଯାୟୀ ଆପଣଙ୍କ ନାମ ଲେଖିଦେବେ, ଆପଣଙ୍କ ଆଧାର ନମ୍ବରଟି ଦେଇଦେବେ, ଆପଣଙ୍କ ସ୍ୱାମୀ ବା ପିତାଙ୍କ ଯଦି ଆପଣ ବିବାହିତ ତେବେ ଆପଣଙ୍କ ସ୍ୱାମୀର ନାମ ଦେବେ, ଯଦି ଆପଣ ଅବିବାହିତ ତେବେ ଆପଣଙ୍କ ବାପାଙ୍କ ନାମ ଦେବେ, ତାପରେ ଆପଣଙ୍କ ଜନ୍ମ ତାରିଖ ମଧ୍ୟ ଦେଇଦେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ ଏଠାରେ ବର୍ଗରେ ଆପଣଙ୍କ ସାଧାରଣ ଅନୁଚିତ ଅନୁଯାୟୀ ଯେଉଁଟା ଥିବେ ଆପଣ ଦେଇଦେବେ, ଯଦି ଭିନ୍ନକ୍ଷମ ଥିବେ ତ ୟେସ୍ କରିବେ, ନଚେତ୍ ନୋ ମଧ୍ୟ ଆପଣ କରିପାରିବେ। ତାପରେ ଏଠାରେ ଆପଣଙ୍କ ଆଧାର ସମ୍ପର୍କ ମୋବାଇଲ ନମ୍ବର ଦେଇପାରିବେ, ଆପଣଙ୍କ ବିକଳ୍ପ ମୋବାଇଲ ନମ୍ବର ଦେଇଦେବେ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍ 9 ନମ୍ବର ଆପଣଙ୍କ ଡିଷ୍ଟ୍ରିକ୍ଟ ଯେଉଁଟା ଦେଇଦେବେ, ଆପଣଙ୍କ ଗ୍ରାମ ପଞ୍ଚାୟତ ସରି ଆପଣଙ୍କ ଯେଉଁ ଗ୍ରାମ ଥିବ ଆପଣ ଦେଇଦେବେ, ଆପଣଙ୍କ ଗ୍ରାମ ପଞ୍ଚାୟତ କୋଡ଼ଟା ଦେଇଦେବେ, ଆପଣଙ୍କ ଯେଉଁ ବ୍ଲକ ଥିବ ଦେଇଦେବେ, ଆପଣମାନଙ୍କ ସହରାଞ୍ଚଳ ବା ଆପଣଙ୍କ ୱାର୍ଡ଼ ନମ୍ବର ଦେଇଦେବେ, ଆପଣଙ୍କ ସ୍ଥାନୀୟ এটা ଛାଡ଼ିଦେବେ ଫ୍ରେଣ୍ଡସ୍, ସେଇଟା ଦେବା ଦରକାର ନାହିଁ। ଆପଣଙ୍କ ସହର ନିଗମ ଜାଣିଥିଲେ ଦେଇଦେବେ, ନେଇ ଦେଲେ ମଧ୍ୟ ଆପଣଙ୍କ ଚଳିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍ ଆମେ ଫର୍ମକୁ ତାର ବ୍ୟାକ୍ ସାଇଡ଼୍ ମଧ୍ୟ ଆପଣଙ୍କୁ ଦେଖାଇ ଦେଉଛୁ। ଦେଖନ୍ତୁ ଆପଣଙ୍କ ସୁଭଦ୍ରା ଯୋଜନା ଲେଖି ଏଠାରେ ଦେଖାଇବ ମହିଳା ଶିଶୁ ବିକାଶ ବିଭାଗ ଓଡ଼ିଶା ସରକାର ଟେଲିଫୋନ୍ ନମ୍ବର ଆପଣଙ୍କୁ ଏହି ହେଲ୍ପଲାଇନ୍ ନମ୍ବର ମଧ୍ୟ ମିଳିଯିବ। ଆପଣ ଯଦି ସୁଭଦ୍ରା ଯୋଜନାରେ କୌଣସି ତଥ୍ୟ ଆପଣ ଜାଣିବାକୁ ଚାହୁଁଛନ୍ତି ତେବେ ଏହି ହେଲ୍ପଲାଇନ୍ରେ ଆପଣମାନେ କଲ୍ କରି ଜାଣିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍ ଏଠାରେ ଆପଣମାନଙ୍କୁ ଭାଗ ଖ ଘୋଷଣାନାମା ମଧ୍ୟ ମିଳିଯିବ କି ଆପଣ ଏଠାରେ ଘୋଷଣା କରୁଛନ୍ତି ଯେଉଁଟା ଥିବ ଆପଣ ପଢ଼ିପାରିବେ ଚାହିଁଲେ। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍ ଏଠାରେ ଆପଣମାନଙ୍କୁ ଯଦି ଦୟାକରି ପ୍ରଯୁକ୍ତ ସ୍ଥାନ ଦିଅନ୍ତୁ, ଆପଣମାନଙ୍କୁ ଯଦି ଏ ଭିତରେ କୌଣସିଟା ଥିବ ତ ଆପଣ ଦେଇଦେବେ। ତ ଯାହାଙ୍କର ସବୁ ଠିକ୍ ଥିବ ସେମାନେ ସବୁ ଏଠାରେ ଟିକ୍ ମାରିଦେବେ ଏବଂ ଯାହାର କିଛି ଅଲଗା ଥିବ ସେମାନେ ଏହାକୁ ଆପଣମାନେ ପଢ଼ିଦେବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ ଏଠାରେ ଆପଣମାନଙ୍କୁ ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି ଯାହାଙ୍କୁ ଆପ୍ଲାଏ କରୁଛନ୍ତି ସେମାନେ ଏଠାରେ ଆପ୍ଲିକାଣ୍ଟ ଦସ୍ତଖତ ଦେବେ ଏବଂ ଏଠାରେ ସେହି ତାରିଖ ମଧ୍ୟ ଦେବେ ଯେଉଁ ତାରିଖ ଆପଣମାନେ ସୁଭଦ୍ରା ଯୋଜନାଟିକୁ ଆପ୍ଲାଏ କରିବେ। ତ ଏହିପରି ଭାବେ ଫ୍ରେଣ୍ଡସ୍ ମାନେ ଏଇଠି ଏପରି ଆପଣଙ୍କ ଫର୍ମଟି ଆପଣଙ୍କ ଯେଉଁ ଫର୍ମଟି ରହୁଛି ସୁଭଦ୍ରା ଯୋଜନାର କିଛି ଏମିତି ଆପଣମାନଙ୍କୁ ଶୋ କରିବ। ଦେଖନ୍ତୁ ଆମେ ଏହାର ଡିସ୍କ୍ରିପ୍ସନରେ ଆପଣମାନଙ୍କୁ PDFଟି ମିଳିଯିବ କିମ୍ବା ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଆପଣଙ୍କ PDFଟି ମିଳିଯିବ। ଯେଉଁମାନେ ବି ସୁଭଦ୍ରା ଯୋଜନା ଆପ୍ଲାଏ କରିବାକୁ ଚାହୁଁଛନ୍ତି ତ ଫ୍ରେଣ୍ଡସ୍ ମାନେ ବର୍ତ୍ତମାନ ସୁଭଦ୍ରା ଯୋଜନା ପୋର୍ଟାଲଟି ଲାଇଭ୍ ହୋଇସାରିଛି। ଦେରି କରନ୍ତୁନି ଫ୍ରେଣ୍ଡସ୍, ଆଜି ହିଁ ଯାଇ ଆପଣମାନେ ଆପ୍ଲାଏ କରିଦିଅନ୍ତୁ, କାରଣ ଆଜି 1 ତାରିଖ ଠାରୁ ଆପଣମାନଙ୍କ 30 ତାରିଖ ପର୍ଯ୍ୟନ୍ତ ଏପ୍ରିଲ 30 ପର୍ଯ୍ୟନ୍ତ ହିଁ ଆପଣମାନଙ୍କ ସୁଭଦ୍ରା ଯୋଜନାର ୱେବସାଇଟ୍ଟି କାମ କରିବ। ତ ପ୍ରଥମରୁ ହିଁ ଆପଣମାନେ ଆପ୍ଲାଏ କରିନିଅନ୍ତୁ, କାରଣ ପରେ ଆପଣମାନଙ୍କୁ ହଇରାଣ ହେବାକୁ ପଡ଼ିବ ନାହିଁ। ତ ଏହା ଥିଲା ଫ୍ରେଣ୍ଡସ୍ ଆଜିର କିଛି ନ୍ୟୁ ଅପଡେଟ୍। ଆଇ ହୋପ୍ ଆପଣମାନଙ୍କୁ ଭଲ ଲାଗିବ। ଧନ୍ୟବାଦ।